ଦେଖନ୍ତୁ ଦୁଇଟା ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବସନ୍ତି ନିଶ୍ଚିନ୍ତ ଭାବରେ ସ୍ୱାଦପୂର୍ଣ୍ଣ ବାତାବରଣ ଭିତରେ ଆସିବେ ଏବଂ ସେ ତାଙ୍କ ପର୍ସନାଲ ଭିଜିଟ୍ରେ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଲେ। କ'ଣ ଆଲୋଚନା ହେଲା କେହି ଜାଣିନାହାନ୍ତି, ଆମେ ବି ଜାଣିନୁ। ଯାହା ଗଣମାଧ୍ୟମରେ ଆମେ ପ୍ରକାଶିତ ଆମେ ଯେତିକି ଜାଣିଛୁ କି ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଲୋଚନା କଲେ, ତେଣୁକରି ସେତିକି ହିଁ ତାକୁ ସୀମିତ ରଖିବା କଥା କି ୟା ଦେହରେ ଆମେ ଯଦି ତାକୁ ରାଜନୈତିକ ଚିତ୍ରଣ କରିବା କି ଗୋଟେ ଥାର୍ଡ ଫ୍ରଣ୍ଟ କି ଅନ୍ୟାନ୍ୟ କଥା ଯେଉଁ କଥା ଆପଣ ପଚାରୁଛନ୍ତି, ମୋ ମତରେ ସେମିତି କୌଣସି ବର୍ତ୍ତମାନ ପରିସ୍ଥିତିରେ ମାନେ ଅବକାଶ ନାହିଁ କି ସେମିତି କୌଣସି ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା ଦଳ ଭିତରେ ଆଲୋଚନା ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଇକ୍ୟୁଡିସନ ପଲିସିରେ ଅଛୁ, ୟେସ୍। ବର୍ତ୍ତମାନ ସୁଦ୍ଧା ଆମ ଦଳ ଭିତରେ ସେମିତି କୌଣସି ଆଲୋଚନା ହୋଇନି କି ଗୋଟେ ନିଷ୍ପତ୍ତିକୁ ପରିବର୍ତ୍ତନ କରାହେବ, ତ ଇକ୍ୟୁଡିସନ ପଲିସିରେ ଆଜି ବି ଆମେ କାର୍ଯ୍ୟରତ ଅଛୁ। ବର୍ତ୍ତମାନ ସୁଦ୍ଧା ଯାହା ମୁଁ କହିଲି ଯେଉଁ ସେ ବିଷୟରେ କୌଣସି ଆଲୋଚନା ଆମ ଦଳ ଭିତରେ ହୋଇନାହିଁ କି ସଭାପତି ସେ ବିଷୟରେ କୌଣସି ଆଲୋଚନା ପରାମର୍ଶ କରୁନାହାନ୍ତି। ଯେତେବେଳେ ଆଲୋଚନା କରାହେବ ବା ସେ ବିଷୟରେ ଆମକୁ ପରାମର୍ଶ ମଗାଯିବ ଆମେ ସେତେବେଳେ କହିବୁ, କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ଆମେ ଇକ୍ୟୁଡିସନ ପଲିସିରେ ଅଛୁ।